ବର୍ତ୍ତମାନ ଆମେ ସିଙ୍ଗାପୁର ଜୁରେ ଅଛୁ। ଆପଣ ଦେଖନ୍ତୁ, ଏଇଟା ହିପୋପୋଟାମସ୍, ଅଣ୍ଡର ୱାଟର ଆଫ୍ରିକାନ ହିପୋପୋଟାମସ୍। ଏଇଟା ବି ହିପୋପୋଟାମସ୍, ଦେଖନ୍ତୁ ତା ଛୁଆ ମା ଦୁଇ ଜଣ ଖେଳୁଛନ୍ତି। ବାବୁଲି ହାତ ମାରିଦେନି ସେଠି। ଆପଣଙ୍କର ଗ୍ରୀନ ଆନାକୋଣ୍ଡା ଦେଖନ୍ତୁ, ଆପଣଙ୍କର ଟାଇଗର ପଏଣ୍ଟ, ମହାବଳ ବାଘ ଦେଖନ୍ତୁ କେମିତି ଅନେଇ ଦେଖନ୍ତୁ। ସେଠି ଗୋଟେ, ସେପଟେ ଗୋଟେ ଅଛି। ଆପଣଙ୍କର ଏଲିଫେଣ୍ଟ ଫିଡିଂ ଚାଲିଛି ବର୍ତ୍ତମାନ, ଦେଖନ୍ତୁ। କ'ଣ ହେଇଛି ତା ଭିତରେ କର? ଏଇଟା ଏଲିଫେଣ୍ଟ ଆପଣଙ୍କର, ହାତୀ। ଆପଣ ଏଇଟା ଆପଣଙ୍କର ଦେଖନ୍ତୁ, ହ୍ୱାଇଟ ମୟୂର ଗୋଟେ କେମିତି ଡ୍ୟାନ୍ସ କରୁଛି। ଆପଣଙ୍କର ପେଙ୍ଗୁଇନ୍ ଦେଖନ୍ତୁ, ପେଙ୍ଗୁଇନ୍ ଆପଣଙ୍କର କେତେ ବଡ଼ କଇଁଚ ଦେଖନ୍ତୁ, କେମିତି ଘାସ ଖାଉଛି। କେତେ କେତେ ବଡ଼ ଦେଖନ୍ତୁ, ଏଇଟା ପଥର ଭାବନ୍ତୁନି, ପୁରା ବଞ୍ଚିଛନ୍ତି, ଘାସ ଖାଉଛନ୍ତି ପୁରା ଦେଖନ୍ତୁ। ରହିଯା ରହିଯା, ଚାଲ ଚାଲ, ହେଇ ଦେଖ ଦେଖ, ଅନେଇ ଦେଖ ହେଇ ଦେଖ। ଦେଖନ୍ତୁ କେତେ କେତେ ବଡ଼ କଇଁଚ, କେତେ ବଡ଼ ଏଣ୍ଡୁଅଟା। ହଁ ଦେଖିଲେ, ଗୋଟେ କିଙ୍ଗଡ୍ରନ୍ ଡ୍ରାଗନ୍ ଦେଖନ୍ତୁ ବି ଉଠି ପଡ଼ୁଛି ପୁରା, ତତେ ଅନଉଛି, ତୁ କେତେ ଥର କାଖ ହଉଛୁ ହେଲା, ସେଇ ଅନୁସାରେ ତତେ ଟାଣି ନବ ଏଇନା। କେତେ ବଡ଼ କୁମ୍ଭୀର ଦେଖନ୍ତୁ, ମାଛ ଏସବୁ ଇଏ ଟୋଟାଲ ଆପଣଙ୍କର କଇଁଚ ସବୁ ବୁଲୁଛନ୍ତି। ଏଇଟା ଆପଣଙ୍କର ଗୋଟେ ଛୁଆଙ୍କ ପାଇଁ ଖେଳ ଗୋଟେ ଦେଖନ୍ତୁ, ମୋ ପୁଅ ବି ବସିଛି ଏଠି ବାଘ ଉପରେ, ଉପର ତଳ ହେଉଛି ସବୁ ଚାଲିଛି ଆଉ। ଏଗୁଡ଼ା ଦେଖନ୍ତୁ ଆପଣଙ୍କର ଖଚର, ଇଏ ଗୋଟେ, ଏଇ ଧଳାଟା ଗୋଟେ, ଘୁଷୁରୀ ବି ଦେଖନ୍ତୁ ଟିକେ, ଏ ଜୁରେ ସବୁ ରଖା ହେଇଛି। ଇଏ ସବୁ ଆମେ ସବୁ କେତେ କାରଣ ଦେଖନ୍ତୁ ସବୁ, ଏ ଦେଖନ୍ତୁ ସବୁ ଫାଇଭ୍ ମିନିଟ୍।
ଛେଳି ଦେଖିବା ଛେଳି ସବୁ ରଖୁଛନ୍ତି ଦେଖନ୍ତୁ ଛେଳି ବୁଦା ଏଇଟା ଆପଣଙ୍କର ଗଣ୍ଡା ଦେଖନ୍ତୁ ବହୁତ ବଡ଼ ବଡ଼ ଗଣ୍ଡା ଆପଣଙ୍କର ଜେବ୍ରା ଆଫ୍ରିକାନ୍ ଡଗ୍ ଦେଖନ୍ତୁ ଆପଣଙ୍କର ଚିତା ବାଘ ଦେଖନ୍ତୁ ଗୋଟେ ହେଉଛି ଚାଲୁଛି ଆଉ ଗୋଟେ ଶୋଇଛି ଏଇଟା ଜିରାଫ ଦେଖନ୍ତୁ ବାବା ଏଇଟା ତା ଟଙ୍ଗ ଜୀବ ଦେଖନ୍ତୁ ତାର କେମିତି ହେଇଛି କେତେ ବଡ଼ ଲମ୍ବା ଜୀବ ଦେଖନ୍ତୁ ଖାଉଛି ତା ପାଇଁ ଖାଇବା ରଖା ହେଇଛି ଉପରେ ସେଇ ଅନୁସାରେ ହେଇଲୁ ବାବା ଆଉ ଜିରାଫ ଦେଖ ହେଇପଟେ ଦେଖ ତ ଦେଖାନ୍ତୁ ଠିଆ କରିଦେ ହେଠି ଠିଆ କରିଦେ ଏପଟେ ଟିକେ ସିଙ୍ଗଡ଼ା ଦେଖନ୍ତୁ ଏପଟେ ସିଂହଟା ବି ଟିକେ ଦେଖିଦିଅନ୍ତୁ ଆପଣଙ୍କର ସିଂହ ଶୋଇଛନ୍ତି ଆପଣ ଦେଖନ୍ତୁ ନାଉ ଡକଙ୍କ ସାପ ସବୁଜା ସବୁଜା କଲର୍ ଆପଣମାନେ ବହୁତ ଦିନ ହେଲା ଦେଖିନଥିବେ ଏଇଟା ଆପଣଙ୍କର ବହୁ ରୂପୀ ଏଣ୍ଡିଓ ସବୁ ଦେଖନ୍ତୁ ସେଠି ଗୋଟେ ସାପ ବି ପଡ଼ିଛି ନାଉଡଙ୍ଗ ସାପ ଆଉ ଗୋଟେ ପଛପଟେ ଏଇଟା ବହୁ ରୂପୀ ଏଣ୍ଡିଓଟା ଆଉ ଗୋଟେ ଏଣ୍ଡିଓ ଦେଖନ୍ତୁ ଏଇଟା ସାପ ଦେଖନ୍ତୁ ଏଇଟା ହେଲା ହେଉଛି ଆଫ୍ରିକାନ ଗୋଟେ ହେଉଛି ସାପଟା ଆଫ୍ରିକାନ ଗାବନ ଭାଇପର ସାପଟା ଦେଖିଦେଲୁ ମୁଣ୍ଡଟା ସରୁ ଲାଞ୍ଜର ନାହିଁ କହିବେ ଆପଣ ମୁଣ୍ଡ ଖାଲି ତାର ପେଟ ପଟ ହେଉଛି ଆପଣଙ୍କର ଇଏ ଜିନିଷ ଦେଖନ୍ତୁ ଆପଣଙ୍କର ମାଛ ସହିତ ଏଇଟା ତଳେ ଗୋଟେ କ'ଣ ଭଲ ଜିନିଷ ଦେଖ ଏପଟେ କଇଁଚ ଅଛି ଏଣ୍ଡୁ ଅଛି ତଳେ ଆପଣଙ୍କର ଏଇ ଚାଲିଛି ଦେଖନ୍ତୁ ଗୋଟେ ଆପଣଙ୍କର ଦେଖନ୍ତୁ ସବୁ ଗୋଟେ ପ୍ରଜାତିର ଆପଣଙ୍କର ମାଙ୍କଡ଼ ଆଉ ଉପରେ ଅଛନ୍ତି ଆପଣ ଠିଆ ହେଇଛନ୍ତି ବାରା ପୁଅ ତାର ଠିଆ ହେଇକି ତାର ଦେଖୁଛି ଗୋଟେ ମୟୂର ଦେଖନ୍ତୁ ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇ ପାରିଲିନି କିନ୍ତୁ କିନ୍ତୁ ପୁରା ପୁରା ପୁଞ୍ଛଟା କେମିତି ଖୋଲିକି କେମିତି ବୁଲୁଛି ୱା ବେଷ୍ଟ ବେଷ୍ଟ